ଆହୁରି 2 ମାସ ବନ୍ଦ ରହିବ ସ୍କୁଲ କଲେଜ। କରୋନା ପାଇଁ ପୂଜା ଛୁଟି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ବିପର୍ଯ୍ୟସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ଅଧା ଶିକ୍ଷାବର୍ଷ ନଷ୍ଟ ହୋଇଥିବାରୁ କେମିତି ହେବ ପାଠପଢ଼ା ଓ ଛାତ୍ରଛାତ୍ରୀ କେମିତି ଦେବେ ପରୀକ୍ଷା, ତାକୁ ନେଇ ବଢ଼ିଛି ଚିନ୍ତା। ସେପଟେ 30% ସିଲାବସ୍ କମାଇବା ଫଳପ୍ରଦ ନୁହେଁ ବୋଲି ଆସିଛି ମତ। କରୋନା ଯୋଗୁଁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ କଲେଜ। ଅକ୍ଟୋବର 26ରେ ଦଶହରା ଓ 31ରେ କୁମାର ପୂର୍ଣ୍ଣିମା। ସାଧାରଣତଃ କୁମାର ପୂର୍ଣ୍ଣିମା ପରେ ଶିକ୍ଷାନୁଷ୍ଠାନ ଖୋଲିଥାଏ, ତେବେ କରୋନା ଯୋଗୁଁ ଆଉ 2 ମାସ ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାର କହୁଛନ୍ତି ଅନ୍ଲାଇନ୍ ଜରିଆରେ 60 ଲକ୍ଷ ପିଲା ପାଠ ପଢୁଛନ୍ତି, ହେଲେ କେବଳ ହ୍ୱାଟ୍ସଆପ୍ ଜରିଆରେ କିଛି ଷ୍ଟଡି ମେଟେରିଆଲ ଦିଆଯାଉଛି। ଏହାଛଡ଼ା ଖାତା ଦେଖାକୁ ଛାଡ଼ିଦେଲେ ସରକାରୀ ସ୍ତରରେ କୌଣସି ପ୍ରକାରର ଅନ୍ଲାଇନ୍ ପାଠ ପଢ଼ା ହେଉନାହିଁ। ଅନ୍ଲାଇନ୍ ମାଧ୍ୟମରେ ମାତ୍ର 10% ପିଲା ପାଠ ପଢୁଛନ୍ତି। ଘରୋଇ ସ୍କୁଲରେ ଗୁଗୁଲ୍ ମିଟ୍, ସ୍କାଇପି ଜରିଆରେ ଯଦିଓ କ୍ଲାସ୍ ହେଉଛି, କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀ ଏଥିରୁ କୌଣସି ନା କୌଣସି କାରଣରୁ ବାଦ୍ ପଡୁଛନ୍ତି। ଏହା ସାଙ୍ଗକୁ ଶିକ୍ଷାବର୍ଷର 5 ମାସ ପରେ 30% ସିଲାବସ୍ କମାଇବା ଚିନ୍ତା ବଢ଼ାଇଛି। ପିଲାମାନେ ଗତକାଲି ମଧ୍ୟ ଆମ ପାଖକୁ ବାରମ୍ବାର ଫୋନ୍ କରୁଥିଲେ, ସାର୍ ଆପଣ ତ କହୁଥିଲେ ଯେ ଲାଷ୍ଟ ଆଡ଼ୁ ବିଷୟ କଟା ହେବ ବୋଲି, ବର୍ତ୍ତମାନ ପ୍ରଥମ ଆଡ଼ୁ କେମିତି କଟା ହେଲା? ଯେଉଁ ପାଠ ଆମେ ପଢ଼ିକିରି ଅଲରେଡ଼ି ମୁଖସ୍ଥ କରିସାରୁ 3 ମାସ ଭିତରେ, ସେ ପାଠ ଗୁଡ଼ିକ କାଟିଛନ୍ତି। ତେଣୁ ବୋର୍ଡ଼ର ମନମୁଖୀ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ପ୍ରକୃତ ଶିକ୍ଷକ ସଂଗଠନକୁ ବିଶ୍ୱାସକୁ ନିଅନ୍ତୁ, ଶିକ୍ଷକ ସଂଗଠନ ନେତୃତ୍ୱମାନଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ। ହାୟର କ୍ଲାସ୍ 9-10 ପାଇଁ ହେଇଛି, ସେମିତି କିଛି ସିଷ୍ଟମାଟିକ୍ ହେଇନି ଏବଂ ମନ ଇଚ୍ଛା ସବଜେକ୍ଟ ଗୁଡ଼ିକୁ ବାଦ ଦିଆଯାଇଛି। କୌଣସି ଏକ୍ସପର୍ଟମାନଙ୍କର ମତାମତ ମଧ୍ୟ ବି ନିଆଯାଇନି କି ଅଭିଭାବକଙ୍କର ମତାମତ ନିଆଯାଇନି କି ଆପଣଙ୍କର ଯେଉଁ କମିଟି, କେଉଁ କମିଟି କରିଛନ୍ତି ଆମେ ଅବଶ୍ୟ ଜାଣିପାରୁନୁ, କିନ୍ତୁ କେଉଁ ବିଷୟ ରହିବା ଉଚିତ, କେଉଁ ବିଷୟ ରହିବା ଉଚିତ ନୁହଁ, ତାହାକୁ ମଧ୍ୟ ବିଚାରକୁ ଠିକ୍ ଭାବେ ନିଆଯାଇନି। ପ୍ରତି ଶିକ୍ଷାବର୍ଷ ପ୍ରଥମରୁ ନବମ ପାଇଁ 215-220 କ୍ଲାସ୍ କରାଯାଏ। ସେହିପରି ଦଶମ ଶ୍ରେଣୀ ପାଇଁ 180-190 କ୍ଲାସ୍ କରାଯାଏ। ଏପ୍ରିଲ ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ଏପର୍ଯ୍ୟନ୍ତ 110 କ୍ଲାସ୍ ଶେଷ ହେବା କଥା, ଫଳରେ ସେପ୍ଟେମ୍ବର ମାସରେ ପ୍ରି ଟେଷ୍ଟ ଓ ନଭେମ୍ବର ମାସରେ ସ୍କୁଲରେ ଅଧବାର୍ଷିକ ପରୀକ୍ଷା ହୁଏ। ଏବେ ବାକି ଥିବା 70% ସିଲାବସ୍ କେବେ କେମିତି ପଢ଼ାଯିବ ଓ ଛାତ୍ରଛାତ୍ରୀ କେମିତି ପରୀକ୍ଷା ଦେବେ, ସେ ନେଇ ଚିନ୍ତାରେ ଅଭିଭାବକ। ଆଉ ମାସଟେ ଅଛି ମାତ୍ର ପ୍ରି ଟେଷ୍ଟ ହେବା ପାଇଁ, କିନ୍ତୁ 30% କାଟିଲେ, ଯେଉଁଟାକି ଯଥେଷ୍ଟ ନୁହେଁ। ବର୍ତ୍ତମାନ ଛୁଟିକୁ ଆହୁରି 2 ମାସ ଘୁଞ୍ଚେଇ ଦେଲେ, ତାଦ୍ୱାରା ମଧ୍ୟ ଆହୁରି ପ୍ରଭାବିତ ହେବ, କାରଣ ପ୍ରି ଟେଷ୍ଟ ପରୀକ୍ଷାଟି କରିହେବନି ଯେଉଁଟାକି ଆମେ ପିଲାଙ୍କର ମୂଲ୍ୟାଙ୍କନ କରିଥାନ୍ତୁ ବା ଆମ ପିଲାଙ୍କର ମୂଲ୍ୟାଙ୍କନ ହେଇପାରିଥାନ୍ତା କେମିତି କ'ଣ ପିଲାଟି ପାଠ ପଢ଼ିଛି। ଛୁଟି ପରେ ନଭେମ୍ବର 1ରୁ ଯଦି ସ୍କୁଲ ଖୋଲୁଛି ବୋଲିକିରି ଆଶା କରିବା, ତ ସେତିକି ସମୟ ଭିତରେ ଆମର ଯେଉଁ ରିମେନିଂ ଯେଉଁ ରହିଲା, ଯେଉଁ 30% କାଟିଦେଲା ପରେ ଆଉ ରହିଲା 70%। 70% କୋର୍ସକୁ ସେହି ସମୟରେ ଫିଜିକାଲି କ୍ଲାସରୁମ୍ ଭିତରେ ପାଠ ପଢ଼ାଇକି ଶେଷ କରିବା, ଏଇଟା କେବେ ହେଲେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। ଚଳିତ ବର୍ଷ ନଭେମ୍ବରରେ ସ୍କୁଲ କଲେଜ ଖୋଲିବ କି ନାହିଁ, ସେ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।